ଆପଣମାନେ ସମସ୍ତେ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ଭୁବନେଶ୍ୱର ବୋଲି ଜାଣନ୍ତି। କାହିଁକି ନା ନବମ ଶତାବ୍ଦୀରୁ ଆରମ୍ଭ କରି ଏଇ ସୁନ୍ଦର ସ୍ଥାପତ୍ୟ ଗୁଡ଼ିକ ତିଆରି ହେଇଛି। ଏଇ ମନ୍ଦିର ଯୋଉ ତିଆରି ହେଇଛି ଭୁବନେଶ୍ୱରରେ, ତାର ଗୋଟିଏ ବ୍ୟତିକ୍ରମ ହଉଛି, ଆମର ଲିଙ୍ଗରାଜରୁ ଆରମ୍ଭ ହେଇଛି, ପୁରୀରେ ମଝି ଏବଂ କୋଣାର୍କରେ ଶେଷ। ତେଣୁ କୋଣାର୍କକୁ କୁହାଯାଏ ଆମ ସ୍ଥାପତ୍ୟ କଳାର ଶେଷ ନିଦର୍ଶନ। ଆମେ କିନ୍ତୁ ଆଜି ଆଲୋଚନା କରୁଛେ ମନ୍ଦିର ମାଳିନୀ ଭୁବନେଶ୍ୱର। ଏଇ ମନ୍ଦିର ମାଳିନୀ ଭୁବନେଶ୍ୱରରେ କେତେକ ବିଶେଷତ୍ୱ ରହିଛି, ଯାହା ଯେମିତି ଆପଣ ମୁକ୍ତେଶ୍ୱର ମନ୍ଦିର ଦେଖନ୍ତି, ମୁକ୍ତେଶ୍ୱର ମନ୍ଦିରର ସମ୍ମୁଖରେ ଯୋଉ ତୋରଣ ଦେଖନ୍ତି ଆପଣମାନେ, ଏହା ହଉଛି ଏକ ଚମତ୍କାର ନିଦର୍ଶନ। ସମଗ୍ର ଭାରତ ବର୍ଷରେ ଏହା ଅନନ୍ୟ ଏବଂ ଅତି ସର୍ବୋତ୍ତମ। ଏଇ ତୋରଣକୁ ଦେଖିବା ପାଇଁ, ପଥରରେ ତିଆରି ତୋରଣକୁ ଦେଖିବା ପାଇଁ ସମଗ୍ର ପୃଥିବୀରୁ ଲୋକମାନେ ଆସନ୍ତି। ଆଉ ଗୋଟେ ମନ୍ଦିର ତା ପାଖରେ ରହିଛି, ଆମର ପର୍ଯ୍ୟଟକମାନେ ଦେଖି ଅଭିଭୂତ ହୁଅନ୍ତି, ସେ ହେଉଛି ରାଜାରାଣୀ ମନ୍ଦିର। ଅନେକ ଲୋକ ଏବଂ ପିଲାମାନେ ଭାବନ୍ତି, ଇଏ ବୋଧେ କୋଉ ରାଜା ରାଣୀଙ୍କ ନାଁରେ ତିଆରି ହେଇଛି, ତେଣୁ ଏ ମନ୍ଦିରର ନାଁ ରାଜାରାଣୀ ମନ୍ଦିର ହେଇଛି। କିନ୍ତୁ ନା, କୌଣସି ରାଜାରାଣୀଙ୍କ ନାଁରେ ମନ୍ଦିର ତିଆରି ହେଇନି। ଏଇ ଯୋଉ ମନ୍ଦିର ତିଆରି ହେଇଛି, ଗୋଟେ ସ୍ଥାନୀୟ ପଥରରେ ଏଇ ମନ୍ଦିର ତିଆରି ହେଇଛି ଏବଂ ସେ ପଥରର ନାଁ ହଉଛି ରାଜା ରାଣୀ। ତେଣୁ କରିକି ସେଇ ମନ୍ଦିରର ନାଁ ହଉଛି ରାଜାରାଣୀ ମନ୍ଦିର। ଆଉ ଏଇ ମନ୍ଦିରରେ କୌଣସି ଦେବତା ବା ଦେବୀ ପୂଜା ପାଆନ୍ତି ନାହିଁ। ଆଉ ଏଇ ମନ୍ଦିରର ବିଶେଷତ୍ୱ ହେଲା, ଏ ହେଉଛି ଅଙ୍ଗ ଶିଖର ଶୈଳୀରେ ତିଆରି ହେଇଛି। କାରଣ ଯିଏ ବି ଦେଖିଥିବେ, ଆପଣମାନେ ମନେ ପକାନ୍ତୁ ଯେ ରାଜାରାଣୀ ମନ୍ଦିରର କାନ୍ଥରେ କାନ୍ଥରେ ତଳୁ ଉପର ପର୍ଯ୍ୟନ୍ତ ଆଉ ଗୋଟିଏ ଲେଖାଏଁ ମନ୍ଦିର ଗଢ଼ି ହେଇଯାଇଛି। ତେଣୁ ମନ୍ଦିରର ଅଙ୍ଗରେ ଆଉ ଗୋଟିଏ ଗୋଟିଏ ମନ୍ଦିର ତିଆରି ହେଇଥିବାରୁ ଏ ଶୈଳୀକୁ କୁହାଯାଏ ଅଙ୍ଗ ଶିଖର ଶୈଳୀ। ଯେମିତି ଆପଣମାନେ ଜାଣନ୍ତି, ଉତ୍କଳର ମନ୍ଦିର ସ୍ଥାପତ୍ୟ କଳା ସମଗ୍ର ବିଶ୍ୱକୁ ବିସ୍ମୟ କରିଦିଏ। ଏଇ ମନ୍ଦିର କଳା ଆମର ଉତ୍କଳର ବା ଓଡ଼ିଶାର ହେଉଛି ତିନି ପ୍ରକାର: ଗୋଟିଏ ରେଖ ଶୈଳୀ, ଗୋଟିଏ ପୀଢ଼ ଶୈଳୀ, ଆଉ ଗୋଟିଏ ହେଉଛି ଖାକରା ଶୈଳୀ। ତେଣୁ କୋଣାର୍କ ମନ୍ଦିରକୁ ଆପଣମାନେ ଦେଖିଥିବେ, ଯୋଉ ପିଢ଼ା ପରି ଥାକ ଥାକ ହେଇ ହେଇଥାଏ, ତାକୁ କୁହାଯାଏ ପୀଢ଼ ଶୈଳୀର ମନ୍ଦିର। ଆଉ ଗୋଟିଏ କ'ଣ କହିଲି? ରେଖ ଶୈଳୀ। ରେଖ ଶୈଳୀ ଅର୍ଥାତ୍ ସରଳ ରେଖା, ରେଖା ପରି ଯିଏ ଏକଦମ ସିଧା ହେଇକରି ହେଇଥାଏ, ତାକୁ କୁହାଯାଏ ରେଖ ଶୈଳୀର ମନ୍ଦିର। ସେ ହେଉଛି ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର କେମିତି ସିଧା ସିଧା ହେଇଥାଏ, ଆପଣମାନେ ଅନୁମାନ କରନ୍ତୁ। କୋଣାର୍କ ଭଳି ଏ ମନ୍ଦିର ନୁହେଁ। ତେଣୁ ଏ ମନ୍ଦିର ଗୁଡ଼ିକ ହେଉଛି, ଏଇଭଳି ଯେତେ ମନ୍ଦିର ତିଆରି ହେଇଛି, ଏସବୁ ମନ୍ଦିରକୁ କୁହାଯାଏ ରେଖ ଶୈଳୀର ମନ୍ଦିର। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା ଯୋଉ ଅନନ୍ୟ ବା ସ୍ୱତନ୍ତ୍ର ମନ୍ଦିର ବୋଲି କୁହାଯାଏ, ତାହା ହେଉଛି ଖାକରା ଶୈଳୀର ମନ୍ଦିର। ସେଇ ଖାକରା ଶୈଳୀର ମନ୍ଦିର ଯଦି ଆପଣମାନେ କୋଉ ମନ୍ଦିର ବୋଲି ଚିନ୍ତା କରିବେ, ତାହେଲେ ମୁଁ ଆପଣମାନଙ୍କୁ ପୁରା ଆପଣମାନଙ୍କ ସ୍ମରଣକୁ ନେଇ ଆସିବି ଯେ ଆମର ଯୋଉ ବଢ଼େଇବାଙ୍କ ଛକ, ଭୁବନେଶ୍ୱରର ବଢ଼େଇବାଙ୍କ ଛକରେ ଗୋଟେ ମନ୍ଦିର ଅଛି, ଆମର ଚାମୁଣ୍ଡା ମନ୍ଦିର ଏବଂ ସେ ମନ୍ଦିରର ନାଁ ହେଉଛି ଖାକରା ଶୈଳୀ। ଖାକରା ଅର୍ଥାତ୍ କୁହାଯାଏ କଖାରୁ। କଖାରୁକୁ ଆମେ କହୁ ବୋଇତି କଖାରୁ। ବୋଇତି କଖାରୁକୁ ବୋଇତ ଭାବରେ ବି କୁହାଯାଏ। ତେଣୁ ତାର ଯୋଉ ଚୂଳ, ମନ୍ଦିରର ଯୋଉ ଚୂଳ, ଆପଣ ଭାବନ୍ତୁ, ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିର, କୋଣାର୍କ ମନ୍ଦିର, ତାର ଚୂଳ ଅଲଗା ପ୍ରକାର ଆଉ ଏ ଖାକରା ଶୈଳୀର ଯୋଉ ଆମର ଚାମୁଣ୍ଡା ମନ୍ଦିର ରହିଛି ବଢ଼େଇ ବାଙ୍କରେ, ତା ଚୂଳର ଯୋଉ ଶୈଳୀ ପୁରା ଅଲଗା ପ୍ରକାର। ସେ ତାକୁ ଲାଗିବ ଦେଖିଲେ ଗୋଟେ ଯେମିତି ଅଧା ଭାଙ୍ଗ ପଡ଼ିଥିବା ଗୋଟେ ବୋଇତ। କାରଣ ବୋଇତକୁ ଗାଁ ଗହଳିରେ ବା ଆମର କଥିତ ଭାଷାରେ ବୋଇତାଳୁ ବୋଲି କୁହାଯାଏ। ବୋଇତାଳୁ, କଖାରୁକୁ ବୋଇତାଳୁ କୁହାଯାଏ। ତେଣୁ କଖାରୁକୁ ଫାଳି ଦେଲେ ଯାହା ଲାଗେ ବା ଅଧା ବୋଇତ ଭଳି ଲାଗେ, ସେଇଥିପାଇଁ ସେ ମନ୍ଦିରର ନାଁ ହେଉଛି ବୈତାଳ ମନ୍ଦିର ଏବଂ ସେ ମନ୍ଦିରର ଶୈଳୀ ହେଉଛି ଖାକରା ଶୈଳୀ। ଏଇ ଯୋଉ ତିନୋଟି ଶୈଳୀର ମନ୍ଦିର କଥା କହିଲି, ଏଇ ଶୈଳୀର ମନ୍ଦିର ହେଉଛି କଳିଙ୍ଗ ମନ୍ଦିରର ସ୍ଥାପତ୍ୟ ଶୈଳୀ।